ଓଡ଼ିଶାର ଯୋଉ ଚାରି ଫେଜ୍ର ନିର୍ବାଚନ ହେବ ଆଜି ସେ ଶୁଭ ଦିନ ହେଇଗଲା। ପ୍ରଥମ ଫେଜ୍ର ନିର୍ବାଚନ ଆଜି ଆରମ୍ଭ ହେଇଯାଇଛି। ଚାରୋଟି ଲୋକସଭା, ଅଠେଇଶଟି ବିଧାନସଭା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆଉ ବ୍ରହ୍ମପୁର ସିଟ୍ର ସଂସଦୀୟ ସିଟ୍ର ନିର୍ବାଚନ ଆଉ ତା ତଳେ ଥିବା ବିଧାନସଭା ଗୁଡ଼ିକ ନିର୍ବାଚନ ହେଉଛି। ମୋ ପାଖରେ ଯାହା ପ୍ରାରମ୍ଭିକ ସୂଚନା ଅଛି, ବଡ଼ ଉତ୍ସାହର ସହ ଏଥର ସେ ଅଞ୍ଚଳ ଲୋକମାନେ ପରିବର୍ତ୍ତନ ପାଇଁ ଭୋଟ ଦେଉଛନ୍ତି। ସତ୍ତା ବିରୋଧୀ ଲହର ଆଜି ଓଡ଼ିଶାରେ ଦେଖାଦେଇଛି। 24 ବର୍ଷର ବିଫଳତା, କୁଶାସନ, ସମ୍ବେଦନହୀନତା ଆଉ ଓଡ଼ିଆ ଅସ୍ମିତାକୁ ବୁଝାମଣା କରୁଥିବା କାରଣରୁ ଲୋକ ଏଥର ମନ ବନେଇଛନ୍ତି ଓଡ଼ିଶାରେ ପରିବର୍ତ୍ତନ କରିବା ପାଇଁ। ଲୋକସଭା ନିର୍ବାଚନରେ 21ଟି ଯାକ ଲୋକସଭା ଭାରତୀୟ ଜନତା ପାର୍ଟି ସମର୍ଥନରେ ଯିବ, ଆଶୀର୍ବାଦ ଓଡ଼ିଆ ଲୋକମାନେ କରିବେ। ପ୍ରଥମ ଥର କରିକି ପ୍ରଧାନମନ୍ତ୍ରୀଙ୍କୁ ଭରସା କରିକି ପ୍ରଧାନମନ୍ତ୍ରୀ ଏହି ଅନୁରୋଧ କଲେ, ଆପଣ ଦଶନ୍ଧି ଧରିକି କଂଗ୍ରେସକୁ ଓଡ଼ିଶାର ସେବା କରିବାର ଅବସର ଦେଲେ, ବିଗତ 24 ବର୍ଷ ଧରିକି ବିଜୁ ଜନତା ଦଳକୁ ଅବସର ଦେଲେ, ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ବନେମାର ଆପଣ ଅବସର ଦିଅନ୍ତୁ, ଆମକୁ ସେବା କରିବାର ଅବସର ଦିଅନ୍ତୁ। ଆମେ ଅପାର ସମ୍ଭାବନା ରାଜ୍ୟ ଓଡ଼ିଶାକୁ ଦେଶରେ 1 ନମ୍ବର ରାଜ୍ୟ କରେଇବୁ, ଏଇଟା ଯେଉଁ ଭରସା ପ୍ରଧାନମନ୍ତ୍ରୀ ଦେଇଛନ୍ତି, ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ଏଥିରେ ମୋର ପୁରା ବିଶ୍ୱାସ, ଓଡ଼ିଆ ଲୋକମାନେ ଭରସା କରୁଛନ୍ତି। ନାଇଁ, ଆମେ ତ ଆମର ପରମ୍ପରା ବି ନାହିଁ, ଆମର ଏଇଟା ରଣନୀତି ନା। ଆମେ ତ ଭାରତୀୟ ଜନତା ପାର୍ଟି ନାଁରେ ଭୋଟ ମାଗୁଛୁ, ପ୍ରଧାନମନ୍ତ୍ରୀଙ୍କର ପ୍ରଣାଳୀରେ ଭୋଟ ମାଗୁଛୁ। ଯେଉଁ ଢଙ୍ଗରେ ଆଜି ଦେଶ ବିଶ୍ୱରେ ଏକ ପ୍ରଭାବଶାଳୀ ଦେଶ ହେଇଛି, ସେଇଟାକୁ ବିଷୟ କରିକି ମାଗୁଛୁ। ଗରିବ କଲ୍ୟାଣ, ଗରିବଙ୍କ ପାଇଁ ଘର ହଉ, ଗରିବଙ୍କ ପାଇଁ ପିଇବା ପାଣି ହଉ, ଗରିବଙ୍କ ପାଇଁ ଶୌଚାଳୟ ହଉ, ଗରିବଙ୍କ ପାଇଁ ବ୍ୟାଙ୍କ ଖାତା ଖୋଲିବା ହଉ, ମାଗଣାରେ ଚାଉଳ ପହଞ୍ଚାଇବା କଥା ହଉ, ଲକ୍ଷପତି ଦିଦି ବନେଇବା କଥା ହଉ, ଓଡ଼ିଶାରେ ଧାନ କ୍ୱିଣ୍ଟାଲ 3100 ଟଙ୍କା କରିବାର ହଉ, ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଅନୁଦାନ ଦେବା କଥା ହଉ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତାକୁ 3000 ଟଙ୍କା କରିବା କଥା ହଉ, ଏଗୁଡ଼ିକ ଓଡ଼ିଶାରେ ଆମ ଆଡ଼ୁ ପ୍ରସଙ୍ଗ, ନରେନ୍ଦ୍ର ମୋଦିଙ୍କର ଗ୍ୟାରେଣ୍ଟି ଏସବୁ ଉପରେ ଅଛି। ଯେତେବେଳେ ଲୋକମାନେ ଆମକୁ ଆଶୀର୍ବାଦ କରିବେ, ଆମର ପାର୍ଲାମେଣ୍ଟାରୀ ବୋର୍ଡ ବସିକି ଆମ ଭିତରୁ ଜଣେ ଓଡ଼ିଆ, ଆମର ତ ପ୍ରାର୍ଥୀ ହେଇସାରିଛି, ଓଡ଼ିଆ ହିଁ ହେବ, ଓଡ଼ିଆ ଲୋକ ହିଁ ଏଥର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେବ, ଏଇଟା ଆମ ଆଡ଼ୁ ଘୋଷଣା ହେଇସାରିଛି। ଯେଉଁମାନଙ୍କର ଡର ଅଛି ଯେ ପଛ ଦରବାଜାରେ ମାଡ଼ି ବସିବାର, ଯେଉଁମାନଙ୍କର ଗୋଟେ ଯୋଜନା ଅଛି, ସେମାନଙ୍କ ମନରେ ଡର ପଶିବା ସ୍ୱାଭାବିକ। ଉତ୍ତରପ୍ରଦେଶରେ 2017ରେ ଯୋଗୀ ଆଦିତ୍ୟନାଥଙ୍କ ନାଁ ଘୋଷଣା ହେଇଥିଲା। ଯୋଗୀ ଆଦିତ୍ୟନାଥ ଆଜି ସେଠି ବିକାଶର ଚରମ କାମ କରୁଛନ୍ତି। ପଡ଼ୋଶା ଛତିଶଗଡ଼ରେ ବିଷ୍ଣୁଦେବ ସାଏଙ୍କ ନାଁ ଘୋଷଣା ହେଇଥିଲା, ବିଜେପି ଜିତିଲା, ବିଷ୍ଣୁଦେବ ସାଏ ଆଜି ମୁଖ୍ୟମନ୍ତ୍ରୀ, ମୋହନ ଯାଦବ ସେଠି ମୁଖ୍ୟମନ୍ତ୍ରୀ, ଭଜନଲାଲ ଶର୍ମା ଆଜି ଏଠି ମୁଖ୍ୟମନ୍ତ୍ରୀ। ଆମର ବହୁତ ନାଁ ଅଛି, ଯାହା ପାଖରେ ନାଁ ନାହିଁ ଆଉ ଭଳାରେ ଆଣିକି ନାଁ ଘୋଷଣା କରିବାର ବ୍ୟଗ୍ରତା, ସେମାନଙ୍କ ଭିତରେ ଭାରି ଉତ୍କଣ୍ଠା। ଏଇଟା ପ୍ରଧାନମନ୍ତ୍ରୀ ନିଷ୍ପତ୍ତି କରିବେ, ମୋର ଭରସା ଅଛି, ଆମର ଓଡ଼ିଆ ଲୋକଙ୍କର ଭରସା ଅଛି, ପ୍ରଧାନମନ୍ତ୍ରୀ ସଠିକ୍ ସମୟରେ ସଠିକ୍ ନିର୍ଣ୍ଣୟ ବିଜେପିର ପାର୍ଲାମେଣ୍ଟାରୀ ବୋର୍ଡ କରିନେବ। ବିଜେପିକୁ ଭରସା କରାଯାଉ, ଆମେ ବସିଥିଲୁ 5 ଜଣ ଲୋକ, ଆମେ 5 ଜଣ ଗୋଟେ ପଦ୍ମର ସବୁ ଗୋଟିଏ ଗୋଟିଏ ପାଖୁଡ଼ା, ଯେଉଁମାନେ ଏଟାକୁ ମେରିରାଏ ଶାସନ କରିବା ପାଇଁ ଚାହୁଁଛନ୍ତି, ଖଣ୍ଡି ଓଡ଼ିଆ କହୁଛନ୍ତି, ଓଡ଼ିଆ ଅସ୍ମିତାକୁ ବୁଝିନାହାନ୍ତି, ସଂସ୍କୃତି ବିଷୟରେ ଯାହାର ଅବଗତ ନାହିଁ, ସେମାନଙ୍କ ମନରେ ଡର ହେବା ସ୍ୱାଭାବିକ।